ଭାରି ଆସୁଛି ବାତ୍ୟା ୟସ୍ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଲା ସାମୁଦ୍ରିକ ଝଡ଼ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ କରୁଛି ଗତି ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପବନ ସହ ବର୍ଷା ୟସ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 52 ଏନ୍ଡିଆର୍ଏଫ୍ 60 ଓଡ୍ରାଫ୍ ସହ 206 ଫାୟାର ଟିମ୍ ମୁତୟନ କଚା ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଆସିବାକୁ ଏସ୍ଆର୍ସିଙ୍କ ନିବେଦନ ୟସ୍ ମୁକାବିଲା ପ୍ରସ୍ତୁତିକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ବୈଠକ ପିଏସ୍ୟୁର ବରିଷ୍ଠ ଅଧିକାରୀଙ୍କ ସହ ମିଟିଂ ସେପଟେ ଏନ୍ଡିଆର୍ଏଫ୍ ଡିଜିଙ୍କ ସହ ମଧ୍ୟ କଲେ ଆଲୋଚନା ଘଡ଼ିସନ୍ଧି ସମୟରେ ଲୋକଙ୍କ ସେବା ପାଇଁ ଆଗେଇ ଆସିବାକୁ ବିଜେପି ଯୁବମୋର୍ଚ୍ଚାକୁ କଲେ ଆହ୍ୱାନ ଆଶ୍ରୟସ୍ଥଳୀକୁ କେମିତି ସ୍ଥାନାନ୍ତର ହେବେ ପ୍ରଭାବିତ ରାଜ୍ୟ ସରକାରଙ୍କ ପାଇଁ ଡବଲ ଚ୍ୟାଲେଞ୍ଜ ଦୟନୀୟ ସ୍ଥିତିରେ ରହିଛି ବାତ୍ୟା ଆଶ୍ରୟସ୍ଥଳ ଲାଇଟ୍ ନାହିଁ କି ପାଣି ନାହିଁ ବାଲେଶ୍ୱର ଜଗତସିଂହପୁରରୁ ସ୍ଥିତି ପରଖିଲା ଅର୍ଗସ୍ ମାଡ଼ି ଆସୁଥିବା ୟସ୍କୁ ନେଇ ଚିନ୍ତାରେ ବିପନ୍ନ ଉତ୍ତର ଓଡ଼ିଶା ଉପକୂଳବାସୀଙ୍କ ମନରେ ଛନକା ଘରଟିଏ ଥିଲେ ସରକାରଙ୍କ ପାଇଁ ହୋଇନଥାନ୍ତା ଚ୍ୟାଲେଞ୍ଜ କୁଆଡ଼େ ଗଲା ସରକାରଙ୍କ ଘୋଷଣା 28 ଲକ୍ଷ ପକ୍କା ଘର ପାଇଲା କିଏ ଉଠିଲା ପ୍ରଶ୍ନ ଲୋକଙ୍କ ଜୀବନ ସହ ଖେଳ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲାରେ ନକଲି ଡାକ୍ତର ଯୋଗ୍ୟତା ଯୁକ୍ତ 2 କିନ୍ତୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଖାଇ ଖୋଲିଛନ୍ତି କ୍ଲିନିକ୍ ପୋଲିସ ପଞ୍ଜାରେ ଆତ୍ମଘୋଷିତ ଶିଶୁ ରୋଗ ବିଶେଷଜ୍ଞ ପ୍ରବଚକ ଚରଣ ରାମ ଦାସଙ୍କ ପରଲୋକ କରୋନାରେ ଥିଲେ ଆକ୍ରାନ୍ତ କିଛି ଦିନ ଧରି ହସ୍ପିଟାଲରେ ଚାଲିଥିଲା ଚିକିତ୍ସା ରବଚକ ଭାବରେ ସାରା ରାଜ୍ୟରେ ଥିଲେ ପରିଚିତ ଦୁଃଖ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ